ଆଜ୍ଞା ଆମର ଜୁହାର ଆଜି ଆମେ ମୋଜବାହାଲ ସିନାପାଲି ପ୍ରୋଗ୍ରାମ ଆସିଛୁ ଆଉ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡକେ ଯେତେ ଭଲ ପାଇସନ୍ ସବୁ ଦଣ୍ଡ ପ୍ରେମୀମାନଙ୍କୁ ମୋର ଅନୁରୋଧ ଯେ ଆସିକରି ଆଜି ଆମର ଦଣ୍ଡ ଉପଭୋଗ କରୁଁ ଆଉ ଏନ୍ଜୟ କରୁଁ ଆଉ କାଣା କହମୁ ଏହା ଡାଇରେକ୍ଟ ଯିମା ଆମର ରିଙ୍କି ଭଉଣୀ ନିକି ଆଉ ରିଙ୍କି ଭଉଣୀ କାଣା କହୁଛେ ଶୁଣମା ଦୁଇପ ତାଙ୍କର ମୋର ହ୍ୟାଲୋ ଫ୍ରେଣ୍ଡ ମାନେ ସମସ୍ତଙ୍କୁ ନମସ୍କାର ମୁଁ ହେଉଛି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ରାଧା ରିଙ୍କି ବାଗ ଆଜି ଆମର ପ୍ରୋଗ୍ରାମ ଅଛି ସିନାପାଲି ତ ଇ ଆମର ଖଡ଼ିଆର ଏରିଆର ଯେତେ ବି ଫ୍ରେଣ୍ଡ ମାନେ ଅଛନ୍ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ ସପୋର୍ଟ କରୁଛନ୍ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ ଇତିହାସକେ ବଢ଼େଇଛନ୍ ସବୁ ଫ୍ରେଣ୍ଡ ମାନେ ଦେଖି ଆସୁନ୍ ସମସ୍ତେ ମିଶିକିରି ବହୁତ ଏନ୍ଜୟ କର୍ମା ବହୁତ ମସ୍ତି କର୍ମା ସମସ୍ତେ ମିଶିକିରି ବହୁତ ଢେର ସାରା କଥା ବି ଲାଗ୍ମା ଆର୍ ଫ୍ରେଣ୍ଡ ମାନେ ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଯେ ରିଙ୍କି ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରୁନ୍ କମେଣ୍ଟ କରୁନ୍ ସେୟାର କରୁନ୍ ସବସ୍କ୍ରାଇବ୍ କରୁନ୍ ଆରୁ ଫ୍ରେଣ୍ଡ ମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍ ଯେ ଆମର ଭିଡ଼ିଓ କେନ୍ତା ଲାଗ୍ସି ତ ଫ୍ରେଣ୍ଡ ମାନେ ଏବେ ଯାଉଁ ଯିମା ଯେନ୍ଟାକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନେତାର ବାଣୀ ନନ୍ଦିନୀ ତାଙ୍କର ପାଖେ ତ ନନ୍ଦିନୀ କିଛି କହିବେ ତାଙ୍କର ମୋର ଶୁଣି ନ ଦୀପଦ କଥା ହ୍ୟାଲୋ ହାଏ ନମସ୍କାର ମୁଁ ଅଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନେତାର ବାଣୀ ନନ୍ଦିନୀ ସାଗର ଆର୍ ମୋର ଆକ୍ଟିଙ୍ଗ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ମଧ୍ୟରେ ଜରୁର ଜଣାବେ ଆର୍ ରିଙ୍କିବାଗ ଅଫିସିଆଲ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ସେୟାର ସବୁ କରିବେ ବେଲ୍ ବଟନ୍ ଦବାବାର କେବେ ନାଇଁ ଭୁଲବେ ଆର୍ ଏବେ ଯିମା ଆମର ସାରଥି ଆଜ୍ଞାଙ୍କନିକେ ହ୍ୟାଲୋ ଆଜ୍ଞା ନମସ୍କାର ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡର ଲିସାନ ବାଲା ସାରଥି ବରତୀ ଆମର ବଡ଼ଝାରମୁଣ୍ଡା ଘର ଆର୍ ମୋର ଲିସାନ ବାଦ୍ୟ କେନ୍ତା ବାସେ ଜାଣିଛ କି ନାଇଁ ମୋଟା ଜେନେ ଦେହ ଦେବ ଆଉ ବାଲ୍ ଦେଇଥିଲା ଏଛନ୍ ବାଲ୍ ମୋର ଏ ଘର କ୍ଷତି ହେଇଗଲା ଯେ ବାଲ୍ ପକେଇ ଦେଇଛେ ଆର୍ ବାଜନା ତା ଗୀତ ହାକିନି କିଣିକି ଗୀତ ଜଣ ହାକିଲି କେନ୍ତା ହାକିଲି ଗୀତ ହିନ୍ତି ତା ଆର୍ ଫେନ୍ ଆର୍ ପାରେ ଫେନ୍ ଆସି ଫେନ୍ ତିଡ଼ି ଦି ଦାଗ ଦି ଦି ଦାଗ ତିଡ଼ି ଦାଗ ଦି ଦାଗଡ଼ା ଖୁବ ଖୁବୁଡ଼ୁ କରସି ଆଉ ଦୁଇ ହାତ ଦେବା ମାରି ମାରି ବଜା ହାସି ହଉ ଏଇଟା ଆଜ୍ଞା ଜୁହାର ହ୍ୟାଲୋ ହାଏ ଦର୍ଶକ ବନ୍ଧୁ ମୁଇଁ ଉଗ୍ରସେନ ଜଗଦଲା ଚ୍ୟାଲେଞ୍ଜ ମହିଳା ଦଣ୍ଡର ସାଉଣ୍ଡ ଅପରେଟର ଆଉ ଆମର ଦଣ୍ଡ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ନିଶ୍ଚିତ ଜଣାବେ ଆର୍ ଆମର ସାଉଣ୍ଡ ଅପରେଟିଂ ବି ଆପଣଙ୍କୁ କେମିତି ଲାଗେ ଜଣାବେ ଆଉ ଆମର ବିଭାଗ ଅଫିସିଆଲ ଚ୍ୟାନେଲ୍କେ ଲାଇକ୍ ସେୟାର କରିବା ନାଇଁ ଭୁଲବେ ଆର୍ ଅଲ୍ ନୋଟିଫିକେସନ୍ ବେଲେ ଦେବା ନାଇଁ ଭୁଲବେ ଆମେ ଆମର ଡ୍ରାଇଭର ନିକେ ଯିମା ଡ୍ରାଇଭର କାଣା କହିବେ ହ୍ୟାଲୋ ହାଏ ସମସ୍ତଙ୍କୁ ମୋର ନମସ୍କାର ମୁଁ ଚରଣ ନାୟକ କୁମରପିଲି ମହଦା ଜିପିର ମୁଇଁ ଚ୍ୟାଲେଞ୍ଜ ମହିଳା ଦଣ୍ଡରେ ମୋର ଗାଡ଼ି ଲାଗିଛି ମୁଇଁ ନିଜେ ବି ଡ୍ରାଇଭର ଅଛେ ତାପରେ ରିଙ୍କି ଭାଉଜ ମୋର ବହୁତ ବଡ଼ ଫ୍ରେଣ୍ଡ ଏମାନଙ୍କର କ'ଣ କେମିତି ଲାଗ୍ସି ଚ୍ୟାଲେଞ୍ଜ ମହିଳା ଦଣ୍ଡର ତାଙ୍କର ଟିକେ ସବକେ କ'ଣ ଲାଇକ୍ କରନ୍ ଆଉ ବେଲ ବଟନ୍ ଦବା କେ ନାଇଁ ଭୁଲନ୍ କି ନମସ୍କାର ସମସ୍ତଙ୍କୁ ନମସ୍କାର ମୁଇଁ ରାଜୁ ବାଗ ଆଉ ଚ୍ୟାଲେଞ୍ଜ ମହିଳା ଦଣ୍ଡରେ ଏବେ ମୁଇଁ କିବୋର୍ଡ଼ ବଜେଇଛେ ଆର୍ ମୋର କିବୋର୍ଡ଼ ବଜାଇବାର କେନ୍ତା ଲାଗୁଛି ଆପଣମାନେ କମେଣ୍ଟରେ ଜଣାବେ ଆଗର ତ ଦିଲ୍ଲୀପ ଦା ବଜେଇଥିଲେ ଏବେ ମୁଇଁ ବଜେଇଛେ ଏ ବର୍ଷ ଏବେ ଆମର ଗଣେଶ ପୂଜାରୁ ଷ୍ଟାର୍ଟିଂ କରିଛେ ଆଉ କେନ୍ତା କେନ୍ତା ବଜେଇଛେ ଆପଣମାନେ କମେଣ୍ଟରେ ଜଣାବେ ଆର୍ ଏବେ କାଣା କହିବି ଆଗକେ ଏବେ ଯିବା ବାବୁଲୁଦା ନିକେ ଯେନ୍ଟାକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡର ଢୁଲିଆ ସେ କାଣା କହିବେ ତାଙ୍କର ମୋହର ଦୀପଟିକେ ଶୁଣିଦେବା ହ୍ୟାଲୋ ଭାଇମାନେ ତୁମକୁ ମୋର ନମସ୍କାର ବଡ଼ ଭାଇମାନଙ୍କୁ ନମସ୍କାର ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ ଢୋଲ କିମ୍ବା ମାନ୍ଦଲର କୌଣସି ଡିସ୍କାଉଣ୍ଟ କାଣା ବାହାରୁଥିଲେ ଭାଇମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଆର୍ ଆପଣ ତ ଜାଣିଛନ୍ ଚ୍ୟାଲେଞ୍ଜ ମହିଳାରେ ମୁଇଁ ବୁଝାବୁଝି କରୁଛି ଆରୁ ମହିଳା ଦଣ୍ଡରେ ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା କି କେନ୍ତା କେନ୍ତା କରି ବଜାମି କି କାଣା କର୍ମି ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେଲେ ମୋତେ ବହୁତ ଖୁସି ଲାଗ୍ତା ବୋଲି ମୋର ଏତିକି ଆପଣମାନଙ୍କୁ ଜଣେଇ ଦେଉଛେ ଆର୍ ରିକ୍ୱେଷ୍ଟ କରୁଛେ ଭାଇମାନେ ଭୁଲ ଭାଲ ଥିଲେ ମୋତେ କ୍ଷମା କରିବେ ନମସ୍କାର ଭାଇ